ଭାରତ ବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶକୁ ଅପ୍ରତିହତ କରି ଜାରି ରଖିବା ପାଇଁ ଯୁବକ ଛାତ୍ରମାନେ ଆଜି ଶପଥ ନେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ଯାହା ପ୍ରାପ୍ୟ ଯାହା ଅଧିକାର ତାହା ଆମେ ପାଇବା ଉଚିତ, କାରଣ ଆପଣ ଜାଣିଛନ୍ତି ଓଡ଼ିଶାର ମାଟି ତଳେ ଯେଉଁ ଖଣିଜ ସମ୍ପଦ ରହିଛି ସେ ଖଣିଜ ସମ୍ପଦକୁ ବ୍ୟବହାର କରି ଭାରତବର୍ଷ ଧନୀ ହେଇଛି। କିନ୍ତୁ ଓଡ଼ିଶାକୁ ଗରିବ କରିକି ରଖିବା ପାଇଁ ଯେଉଁ କେନ୍ଦ୍ରୀୟ ଅବିଚାର ଲଗାତାର ଭାବରେ ଜାରି ରହିଛି, ସେ NDA ହଉ କିମ୍ବା UPA ହଉ, ଯେଉଁ ଅବିଚାର ଚାଲିଛି ସେ ଅବିଚାର ବିରୁଦ୍ଧରେ ଆମକୁ ସଂକଳ୍ପ ନେବାକୁ ପଡ଼ିବ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେ କୋଷ୍ଟାଲ ହାଇୱେ କଥା କୁହାଯାଉ, ସେ ଇଣ୍ଡଷ୍ଟ୍ରିଆଲ କରିଡ଼ର କଥା କୁହାଯାଉ, ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର କଥା କୁହାଯାଉ, ଏବଂ ଚାଷୀମାନଙ୍କ ପାଇଁ ସ୍ୱାମୀନାଥନ କମିଶନକୁ ଲାଗୁ କରିବା କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରିବାରେ ବିଫଳ ହୋଇଛନ୍ତି। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟକୁ ବାରମ୍ବାର ମୁକାବିଲା କରୁଥିବା ଓଡ଼ିଶାର ରାଜ୍ୟକୁ କିଭଳି ଭାବରେ ବିକାଶକୁ ଅବାହାରିତ ଭାବରେ ଜାରି ରଖାଯିବ, ସେଥିପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶର ପ୍ରକ୍ରିୟା ଜାରି ରହିଛି। ଏବଂ ମୁଁ କହିବି, ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ପ୍ରଗତିଶୀଳ ରାଜ୍ୟ କରିବା ପାଇଁ ଯେଉଁ ଆହ୍ୱାନ ଆସିଛି, ସେ ଆହ୍ୱାନକୁ ମୁକାବିଲା କରିବା ପାଇଁ ଯୁବକ ଛାତ୍ରମାନେ ପ୍ରଗତିର ବାହକ ହେବେ, ଏବଂ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚେଇବେ, ଏବଂ ଯେଉଁ ଅପପ୍ରଚାର ଚାଲିଛି ସେ ଅପପ୍ରଚାରକୁ ସଠିକ୍ ଭାବରେ ମୁକାବିଲା କରାଯିବ।